କାଲିର ଚନ୍ଦନପୁର ଏଇ ଘଟଣାକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି? କାଲି ଗୋଟେ ବହୁତ ଦୁଃଖ ପ୍ରକାଶ କଥା ହେଲା ଯେ କାଲି ଭୁବନେଶ୍ୱରରୁ ଯେଉଁ ଚନ୍ଦନପୁର ଆସୁଛି ଶୋଭାଯାତ୍ରା ଆସିଥିଲେ ଯେଉଁ ବିସର୍ଜନ କରିବା ସମୁଦ୍ର କୂଳରେ, ଏଇ ଯେଉଁ ଚନ୍ଦନପୁର ଯେଉଁ ଘଟଣାଟା ହେଲା, ଯେଉଁ ଅଣ୍ଡା ମାଡ଼ଟା ସାରା ଦେଶରେ ସୃଷ୍ଟିଚଳ କରିଛି ଯେ ଦୁଃଖ ପ୍ରକାଶ କରିଛନ୍ତି। କାହିଁକି ନା ଏଭଳିଆ ମହାନ ବ୍ୟକ୍ତି, ଗୋଟେ ପ୍ରଧାନମନ୍ତ୍ରୀ, 3 ଥର ପ୍ରଧାନମନ୍ତ୍ରୀ, ଗୋଟେ ଭାରତର ରତ୍ନ, ତାଙ୍କୁ ହରାଇ ଆମେ ବହୁତ ଦୁଃଖ ପ୍ରକାଶ କରୁଛେ। କାରଣ ମୁଁ ଏକା ବି ନୁହଁ, ମୋ ସମସ୍ତେ କଂଗ୍ରେସ କର୍ମୀମାନେ, ମୋ ଚନ୍ଦନପୁରର ସମସ୍ତେ କଂଗ୍ରେସ କର୍ମୀମାନେ, ମୋର ବଡ଼ ଭାଇମାନେ, ମୋ ପିତୃଦେବମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଯାହାଫଳରେ ଏଇଟା କେତେ ତରଫରୁ ଆମର ପୋଲିସ ଥାନା ଆଗରେ ଯେଉଁ ମାଡ଼ ହେଲା, ଆର କିଛି ତଦନ୍ତ କରାଗଲାନି। ତାହାଫଳରେ ବି ଗୋଟେ ଆମେ ଏଇଭଳିଆ ଲୋକଙ୍କୁ ହରେଇକି, ଯାହାଫଳରେ ଗୋଟେ ସୃଷ୍ଟି ମାନେ ଗୋଟେ ଶିଳ୍ପପତି ଲୋକ ହରେଇକି ମୁଁ ତ ନିଜେ ଦୁଃଖ ପ୍ରକାଶ କରୁଛି। ମୁଁ ବି ଏକା ନୁହଁ, ମୋ ସମସ୍ତେ କଂଗ୍ରେସ କର୍ମୀ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଆଜି ଗୋଟେ ଦିନ ଥିଲା, ଶୋଭାଯାତ୍ରା ଥିଲା, ସକାଳେ ନିରବ ପ୍ରାର୍ଥନା କରାଯାଏ। ମୁଁ ଆଜି ନିଜ ଘରେ ମୁଁ ତାଙ୍କ ପାଇଁ ମୁଁ ଆଜି 2 ଘଣ୍ଟା ନାକି ମାନେ ନିରବ ପ୍ରାର୍ଥନା କରିଛି। ମୁଁ ସେତିକି ନୁହଁ, ଆଜି ହେଉଛି ଆଜିଠୁ ନେକ୍ସଟ ମାସ ଯାଏ ମୁଁ ସବୁଦିନ ତାଙ୍କ ପାଇଁ ନିରବ ପ୍ରାର୍ଥନା କରି ଜଗନ୍ନାଥ ପାଖରେ, ଏଇଟା ମୁଁ କଥା ଦେଉଛି। ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ତାଙ୍କୁ ହରେଇକି ଆମର ଆମେ ତାଙ୍କୁ ହରେଇଲୁ। ଆମେ ଏତେ ବଡ଼ ଦୁଃଖରେ ଆମର ଯେଉଁ ଶକ୍ତି, ଯେଉଁ ସଦୁତ ଦୁଃଖ ଦେଉଥିଲେ, ଯେ ତାଙ୍କ ସାଙ୍ଗରେ ଆମେ କହିଲେ ଯେଉଁ ପିତୃଦେବ ଭବ, ଆମେ ଗୋଟେ ପିତୃକୁ ହରେଇଛୁ ଆମେ। ଆଉ କାଲି ପିତୃ ଉପରେ ଯେଉଁ ଅଣ୍ଡା ଯେଉଁ ମାଡ଼ ହେଲା, ତାର କେତେ ଦୁଃଖ ପ୍ରକାଶ, ମୁଁ ନିଜେ ବହୁତ ଅଙ୍ଗଲି ବୁଝି, ମୁଁ ନିଜେ ବହୁତ ଦୁଃଖ ପ୍ରକାଶ କରିଛି। ଦୁଃଖ ମୁଁ ନିଜେ ବି ନୁହଁ, ଯେତେକ କଂଗ୍ରେସ କର୍ମୀ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏହା ଫଳରେ କାଲି ଯେଉଁ ଅଣ୍ଡା ମାଡ଼ଟା ନେଇକି ସାରା ଦେଶର ଚଳ ସୃଷ୍ଟି ହେଇଛି ଯେ ସବୁ ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି ଯେ ମାନେ ଠିକ୍ ନୁହେଁ ଏଇଟା। କିନ୍ତୁ ଆର ନିଜ ସେ ଲୋକ ଯିଏ ମାଡ଼ କରିଛି, ସେ ନିଜେ ଆଗ ଦୁଃଖ ପ୍ରକାଶ କରୁ, ସେ ନିଜେ ଆଗ ବୁଝୁ ଏଇଟା ମୁଁ ଠିକ୍ କଲି କି ଭୁଲ କଲି। ତାପରେ ତାଠୁ ବଡ଼ କଥା ହେଉଛି, ମୋର ଯେତେକ କଂଗ୍ରେସ କର୍ମୀମାନଙ୍କୁ ଆଜିକାଲି ୟୁନିଟ୍ କରିଛି ଯେ ଆମର ଏଇ ଯେଉଁ ବାଜପେୟୀ, ଯେଉଁ ଅଟଳ ବାଜପେୟୀ ଯେଉଁ ଆମେ ଯେଉଁ ମୃତ୍ୟୁଗ୍ରହଣ କଲେ, କାଲି ଶୋଭାଯାତ୍ରାରେ ଆମେ ଶପଥ କରିଛୁ ଯେ ଏଇ ମାସଠୁ ଆର ମାସ ଯାଏଁ ଆମେ ତାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 1 ଘଣ୍ଟା ଧରି ନିରବ ପ୍ରାର୍ଥନା କରିବୁ। ଖାଲି ମନ୍ଦିର ପାଖରେ ଯିଏ ଯାହା ଚାହିଁଲେ ଘରେ ବି କରିପାରନ୍ତି, ଭଗବାନ ସମସ୍ତେ ଦେହରେ ଅଛନ୍ତି। ଆମେ ସମସ୍ତେ ଆମେ ଆତ୍ମାକୁ ଛୁଇଁ କରୁଛୁ, କହୁଛେ ଆମେ ସମସ୍ତେ ତାଙ୍କ ପାଇଁ ଗୋଟିଏ ମାସେ ମୁଁ ତାଙ୍କୁ ନିରବ ପ୍ରାର୍ଥନା କରିବି। ସେଭଳିଆ ଲୋକଙ୍କୁ ହରେଇଛି, ତାଙ୍କୁ ତ ମୁଁ ଗୋଟେ ପିତୃଦେବକୁ ହରେଇଛି। ତାଙ୍କଠୁ ମୋର ଆଉ କିଛି ଶିଖିବାର ଥିଲା, ଯାହାକି ବହୁ କିଛି ଶିଖିଛି ତାଙ୍କର ଯେଉଁ ତାଙ୍କ ଏଇଆ ମୁଁ ବହୁତ ଶିଖିଛି। ସେତିକି ନୁହଁ, ଆଉ ତାର ବଡ଼ କଥା ହେଉଛି ସେ ଯେଉଁ ସାହସୀ ଥିଲେ, ଆମର ଯେଉଁ ସବୁ ରାଜ୍ୟକୁ ଯେଉଁ ଆମକୁ ଯେଉଁ ମାନେ ଏତେ ସାହସୀ ଲୋକକୁ ଗୋଟେ ଶିଳ୍ପୀକୁ ଆମେ ହରେଇଲୁ, ଏଇଟା ବହୁତ ଦୁଃଖ ପ୍ରକାଶ। ସେତିକି ବଡ଼ କଥା ନୁହଁ। ତାଫଳରେ ଆମେ ଗୋଟେ ବି ଏମିତି ଗୋଟେ ଅଣ୍ଡା ମାଡ଼ିଆ ନେଇକି ମାନେ ଏତେ ସବୁ ଲୋକ ଅଛନ୍ତି। କାଲି ସେମିତି ଗୋଟେ କେଉଁ ରାଜନୀତିର କ୍ଷେତ୍ର ନୁହଁ, ଏଇଟା କାରଣ ମହାନ ବ୍ୟକ୍ତି ହରେଇଥିବାରୁ ଆମେ ଏଥିପାଇଁ ଗୋଟେ ନିରବ ପ୍ରାର୍ଥନା କଲୁ ଯେ ତାଙ୍କୁ ଆମେ ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛୁ ଯେ ପ୍ରଭୁ କିନ୍ତୁ ତାଙ୍କୁ ଗୋଟେ ପୁନର୍ଜନ୍ମ ଦିଅନ୍ତୁ। ଆମେ କାରଣ ସେଭଳିଆ ଲୋକ ହରେଇକି ଆମେ ସେ ଲୋକଙ୍କୁ କେବେ ପାଇବାନି। ଆମେ ପ୍ରଭୁ ସମସ୍ତେ ମୁଣ୍ଡିଆ ମାରୁଛୁ ପ୍ରଭୁ, କିନ୍ତୁ ତାଙ୍କୁ ଗୋଟେ ପୁନର୍ଜନ୍ମ ଦିଅନ୍ତୁ, ଯାହାଫଳରେ ଆମକୁ ଯେଉଁ ଶକ୍ତି ଦେବେ, ଆମ ପାଖରେ ଠିଆ ହେବେ। ଆମ ପିତୃଦେବ ଭଳିଆ ଯେଉଁ କଥା ନେଇ ବାପ ଥିଲେ ପୁଅ ସବାର ହାରେନି, ସେତେ ଗୋଟେ ଥିଲେ ଆମ ରାଜ୍ୟର ଗୋଟେ ଲୋକ ଥିଲେ। ତାଙ୍କୁ ପାଇଁ କୋଟି କୋଟି ପ୍ରଣାମ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ମାସ ଧରି ତାଙ୍କୁ ପ୍ରାର୍ଥନା କରିବି ଯେ ସିଏ କେମିତି ପୁନର୍ଜନ୍ମ ପାଆନ୍ତୁ, ଆମ ଦେଶକୁ ବଞ୍ଚାନ୍ତୁ। ଆମେ ତାଙ୍କ ଲୋକ ହରେଇକି, ମୋ ପିତୃଦେବଙ୍କୁ ହରେଇକି ଆମେ ବହୁତ ଦୁଃଖ ପ୍ରକାଶ। ଆଉ କାଲିର ଯେଉଁ ଘଟଣା ନେଇକି, ଯେଉଁ ଅଣ୍ଡା ମାଡ଼ ନେଇକି ବହୁତ ଦୁଃଖ ପ୍ରକାଶ କରୁଛୁ। ମୁଁ ବି ଏକାନେ ମୋଠୁ ବହୁତ ଗୁରୁଜନ ଲାଗିବି, କଂଗ୍ରେସ ଶରତ କୁମାର ସ୍ୱାଇଁ, ରାମଚନ୍ଦ୍ର ସାହୁ, ଏମିତି ବହୁତ ଅନ୍ୟ ଲୋକ ଧରି ବି ଦୁଃଖ ପ୍ରକାଶ କରିଛନ୍ତି। ଆମେ କାଲି ଶପଥ ଗ୍ରହଣ କରୁଛୁ ଯେ ତାଙ୍କର ଗୋଟିଏ ମାସ ଧରି ତାଙ୍କୁ ନିରବ ପ୍ରାର୍ଥନା କରିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡିଆ ମାରିବୁ ଯେ ପୁନର୍ଜନ୍ମ ପାଆନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ।